ପାଳନ ହେଉଛି 100ତମ ପଥ ଉତ୍ସବ। ଚଳିତ ବର୍ଷର ଶେଷ ପଥ ଉତ୍ସବ ଶେଷ ସିତୁଆ ସକାଳୁ ପଥ ଉତ୍ସବର ମଜା ନେଇଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ଏକାମ୍ର କ୍ଷେତ୍ରରେ ଜମିଲା ପଥ ଉତ୍ସବ, ନାଚି ଗାଇ ଚିତ୍ର ଆଙ୍କି ମୋ ସ୍କୁଲ ସ୍ମାର୍ଟ ସିଟିର ବାସିନ୍ଦା। ରଥ ରୋଡ଼ରେ ଜମିଲା ଚଳିତ ବର୍ଷର ଶେଷ ପଥ ଉତ୍ସବ। 2022 ଡିସେମ୍ବର 25ରୁ ଆରମ୍ଭ ହୋଇଥିବା ପଥ ଉତ୍ସବ ଆଜି ଶେଷ ହୋଇଛି। ଆରମ୍ଭ ହୋଇଛି ପୁରୁଷ ହକି ବିଶ୍ୱକପ୍ 2023। ହକି କ୍ରେଜ୍ରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ଏହି ଅବସରରେ ଜନପଥ ପରେ ଶିଖରଚଣ୍ଡୀ ଏବଂ ଆଜି ଶେଷରେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଜମିଲା ପଥୋତ୍ସବ। ସିତୁଆ ସକାଳରେ ଉଷୁମର ମଜା ନେଲେ ରାଜଧାନୀବାସୀ। ପଥ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ରାଜଧାନୀବାସୀ ପଥ ଉତ୍ସବରେ ଯୋଗଦେଇ ମଜା ଉଠାଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସ୍କେଟିଂ, ଚିତ୍ରାଙ୍କନ, ଝୋଟି, ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟକ ହିସାବରେ ମୁଁ ବହୁତ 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 ଖୁସି, କାରଣ ଆପଣ ଜାଣିଛନ୍ତି ରାଜଧାନୀ ଭୁବନେଶ୍ୱର ଏକ ଐତିହ୍ୟ ପୃଷ୍ଠଭୂମି ରହିଛି, ଏ ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଏଠି ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱରେ କାମ ହେଉଛି। ଏବଂ ବଡ଼ କଥା ହେଲା ଏଠି ସଂସ୍କୃତି ଭରି ରହିଛି, ଏଠି ଶୀତଳ ଷଷ୍ଠୀଠୁ ଆରମ୍ଭ କରି ଆମର ଜାଗର ଯାତ୍ରାଠୁ ଆରମ୍ଭ କରି ଆମର ଅଶ୍ୱାଷ୍ଟମୀ ରଥଯାତ୍ରା ପର୍ଯ୍ୟନ୍ତ ଏଇ ଜାଗାକୁ ଆସେ ଅଶ୍ୱାଷ୍ଟମୀ ରଥ, ତେଣୁ ଇଏ ଆଗରୁ ହିଁ ଐତିହ୍ୟ ସଂସ୍କୃତିର ମୂଳଭୂମି ରହିଆସିଛି। ଆଜି ଭୁବନେଶ୍ୱର ମହାନଗର ନିଗମ ଆଉ ଗୋଟିଏ ଫର୍ଦ୍ଦ ଏଠି 100ତମ ପଥ ଉତ୍ସବ କରେ, ଆଉ ଗୋଟିଏ ଫର୍ଦ୍ଦ ସେଥିରେ ଯେଉଁ କହନ୍ତି ସାଂସ୍କୃତିକ କ୍ୟାଲେଣ୍ଡର ସେଥିରେ ଏଇଠି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଇଏ ହେଉଛି ଏ ବର୍ଷର ତୃତୀୟ ପଥୋତ୍ସବ ଏବଂ ଭୁବନେଶ୍ୱରର 100ତମ ପଥୋତ୍ସବ, ତେଣୁ ସବୁ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର। ସେଥିପାଇଁ ଏକାମ୍ର କ୍ଷେତ୍ର ଯାହାକି ଆମର ଐତିହ୍ୟସ୍ଥଳୀ ପ୍ରଭୁ ଲିଙ୍ଗରାଜଙ୍କର ବାସସ୍ଥାନ, ସେଇଠି ଏଇଟାକୁ କରାଯାଉଛି। ଆଉ ଦେଖନ୍ତୁ ଲୋକମାନେ କିଭଳି ଭାବରେ ଏକ୍ସାଇଟେଡ଼ ଅଛନ୍ତି, ଲୋକମାନେ ଶହ ଶହ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି। 100 ଥର ହେଲାଣି ଭୁବନେଶ୍ୱରରେ, କେବଳ ରାମ ମନ୍ଦିରରେ ହେଇଛି 98 ଥର, ପଟିଆରିଆରେ ଗୋଟେ, ମଧ୍ୟମରେ ହେଲା ଗୋଟେ, ଆଜି ଏକାମ୍ପରେ ଏଇଟା ରୋଟେସନ୍ ହେବା ଉଚିତ। ଆଜି ଏ ଅଞ୍ଚଳରେ କେତେ ମା ଭଉଣୀ, କେତେ ଝିଅ, କେତେ ନାତି ନାତୁଣୀ, କେତେ ମଉସା ମାଉସୀ, ଏ ମନୋରଞ୍ଜନ ନାଚ ଗୀତ ଖେଳ ପିଲାଙ୍କର ଆକୁ ଦେଖିବା ପାଇଁ ଆଗ୍ରହରେ ଆସିଛନ୍ତି ସକାଳୁ। ଶୀତରେ ଖାତିର କରିନାହାନ୍ତି, ଭାତୃଭାବ ସୃଷ୍ଟି ହେଇଛି, ସ୍ନେହ ସୃଷ୍ଟି ହେଇଛି। ଆମ ଦଳ ଦଳ ଭିତରେ ବି ଏକାଠି ହେଇ ଆମେ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବୁ। କରୋନା କଟକଣା ଯୋଗୁଁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଥିଲା ପଥ ଉତ୍ସବ। ଚଳିତ ଥର କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ନେଇ ପଥ ଉତ୍ସବରେ ଚିତ୍ରାଙ୍କନ, ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଏହା ସହିତ ଓଡ଼ିଆ ଘରର ପାରମ୍ପରିକ ପିଠା ସହ ମିଲେଟ୍ରେ ତିଆରି ଖାଦ୍ୟ ସାମଗ୍ରୀର ଷ୍ଟଲ୍ ମଧ୍ୟ ପଡ଼ିଥିଲା। ଓଡ଼ିଆ ଘରର ଖାଦ୍ୟ ଆରିସା, କାକେରା, ମଣ୍ଡା ଭଳି ବିଭିନ୍ନ ପିଠାର ମଜା ନେଇଛନ୍ତି ରାଜଧାନୀବାସୀ। ମୁଁ କ୍ରିଷ୍ଣା, ଆମେ ସମସ୍ତେ ଆମେ ସବୁ ଭଗବାନ ଆସୁଛୁ, ସ୍ୱର୍ଗରୁ ଆସୁଛୁ, ଆମ ଇଣ୍ଡିଆ ଟିମ୍କୁ ବ୍ଲେସିଂ ଦେବାକୁ ଆମେ ଚାହୁଁଛୁ କି ଆମ ଇଣ୍ଡିଆ ଟିମ୍ ଜିତୁ, ଚକ୍ ଦେ ଇଣ୍ଡିଆ। ଆମର ଅଛି ଆପଲ୍ ପାଏ ମାଣ୍ଡିଆର କ'ଣ ଆପଣଙ୍କର ବାଜରା ଆଉ ମାଣ୍ଡିଆ ମିଶେଇକିରି କେକ୍ ଅଛି, ଆପଣଙ୍କର କୁକିଜ୍ ଅଛି, ପିଠା ଅଛି। ପ୍ରାଇସ୍ ମୋର ଏଇଟା ରହିଛି 250 ରୁପିଜ୍, ଏଇଟା 1 କେଜିର 100 ରୁପିଜ୍। ସେମାନେ ବହୁତ ପ୍ରିଫର କରୁଛନ୍ତି ମିଲେଟ୍ ବେସ୍କୁ, ଏବେ ତ ଆଉ ମଇଦା କେହି ଖାଉନାହାନ୍ତି, ସବୁ ହେଲ୍ଥ କନସିୟସ୍ ହେଲେଣି, ତେଣୁ ମିଲେଟ୍ ବହୁତ ଭଲ ମୋତେ ଲାଗୁଛି, ଏଇଟା ଗୋଟେ ସର୍ଭିସ୍ ଲୋକଙ୍କ ପାଇଁ। ସ୍ମାର୍ଟ ସିଟିରେ ଶେଷ ହୋଇଛି ପଥ ଉତ୍ସବ। 2 ବର୍ଷ ପରେ ରାଜଧାନୀବାସୀ ହର୍ଷ ଉଲ୍ଲାସର ସହ ପାଳନ କରିଛନ୍ତି ଏହି ଉତ୍ସବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।